ଭିଡ଼ିଓ ଦେଖିବା ପୂର୍ବରୁ ଛୋଟ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା କହିପାରିବେ କି? ଆସନ୍ତୁ ଜାଣିବା। ଜଗନ୍ନାଥ ମନ୍ଦିର 12th century C, C ମତଲବ କମନ୍ ଏରା। କ୍ୱେଶ୍ଚିନ୍ ନମ୍ବର 2, ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଜଗନ୍ନାଥ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା କହିପାରିବେ କି? ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 3, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିର ହାଇଟ୍ଟା କେତେ କହିପାରିବେ କି? ଆସନ୍ତୁ ଜାଣିନେବା। ଜଗନ୍ନାଥ ମନ୍ଦିର ଉଚ୍ଚତା ଉତ୍ତରଟି ହେଲା 65 ମିଟର ବା 213 ଫୁଟ। କ୍ୱେଶ୍ଚିନ୍ ନମ୍ବର 4, ଏମାର ମଠର ସ୍ଥାପନା କିଏ କରିଥିଲେ? ଏମାର ମଠର ସ୍ଥାପନା କିଏ କରିଥିଲେ କହିପାରିବେ? ଆସନ୍ତୁ ଉତ୍ତରଟି ଜାଣିନେବା। ଉତ୍ତରଟି ହେଲା ରାମାନୁଜ। ରାମାନୁଜ ଏମାର ମଠର ସ୍ଥାପନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ଗୋବର୍ଦ୍ଧନ ମଠ କିଏ ସ୍ଥାପନା କରିଥିଲେ ବା ଗୋବର୍ଦ୍ଧନ ମଠ କାହା ଦ୍ୱାରା ସ୍ଥାପନା କରାଯାଇଥିଲା କହିପାରିବେ କି? ଆସନ୍ତୁ ଉତ୍ତରଟି ଜାଣିନେବା। ଉତ୍ତରଟି ହେଲା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ସ୍ଥାପନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ବସିଥିବା ବେଦୀର ନାମ କ'ଣ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ବେଦୀରେ ବସିଛନ୍ତି ତାର ନାମ କ'ଣ କହିପାରିବେ କି? ଆସନ୍ତୁ ସଠିକ ନେବା, ରତ୍ନବତୀ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଥିବା ବେଦୀର ନାମ ହେଲା ରତ୍ନବତୀ। କ୍ୱେଶ୍ଚିନ୍ ନମ୍ବର 7, ମେଘନାଦ ପାଚେରୀର ଉଚ୍ଚତା କେତେ? ମେଘନାଦ ପାଚେରୀର ହାଇଟ୍ଟା କେତେ ଅଛି କହିପାରିବେ କି? ଆସନ୍ତୁ ଉତ୍ତର ଜାଣିନେବା। ଉତ୍ତରଟି ହେଲା 20 ଫୁଟ ବା 6.1 ମିଟର। ନେକ୍ସଟ କ୍ୱେଶ୍ଚିନ୍, ନୀଳଚକ୍ରରେ କେତୋଟି ଅକ୍ଷ ଅଛି? ନୀଳଚକ୍ରରେ ଅକ୍ଷ ସଂଖ୍ୟା କେତେ କହିପାରିବେ? ଆସନ୍ତୁ ଉତ୍ତରଟି ଜାଣିନେବା। ଉତ୍ତରଟି ହେଲା 8ଟି। 8ଟି ଅକ୍ଷ ନୀଳଚକ୍ରରେ ଅଛି। କ୍ୱେଶ୍ଚିନ୍ ନମ୍ବର 9, ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଉପରେ ଲାଗୁଥିବା ବାନାର ନାମ କ'ଣ ବା ଜଗନ୍ନାଥ ମନ୍ଦିର ବ୍ୟବହାର ହେଉଥିବା ବାନାଟିର ନାମ କ'ଣ କହିପାରିବେ କି? ଆସନ୍ତୁ ଉତ୍ତରଟି ଜାଣିନେବା। ଉତ୍ତରଟି ହେଲା ପତିତ ପାବନ ବାନା। ଜଗନ୍ନାଥ ମନ୍ଦିରରେ ୟୁଜ୍ ହେଉଥିବା ବାନା ହେଲା ପତିତ ପାବନ ବାନା। କ୍ୱେଶ୍ଚିନ୍ ନମ୍ବର 10, ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ନାମ କ'ଣ? ଜଗନ୍ନାଥ ମନ୍ଦିରରେ ଯେଉଁ 4ଟି ଦ୍ୱାର ଅଛି ସେଥିମଧ୍ୟରୁ ମୁଖ୍ୟ ଦ୍ୱାର ନାମ କ'ଣ, ମେନ୍ ରୋଡ଼ଟି କହିପାରିବେ କି? ଆସନ୍ତୁ ଉତ୍ତରଟି ଜାଣିବା। ଉତ୍ତରଟି ହେଲା ସିଂହଦ୍ୱାର। ଜଗନ୍ନାଥ ମନ୍ଦିରର ମେନ୍ ଦ୍ୱାର ହେଲା ସିଂହଦ୍ୱାର। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.